ବୈତରଣୀରେ ଥମୁନାହିଁ ବାଲି କାରବାର। ବେଆଇନ ଭାବରେ ଚାଲିଛି ବାଲି ଚୋରି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଆନନ୍ଦପୁର ପଞ୍ଚାୟତ ମାଣ୍ଡଲାପୁର ବୈତରଣୀ ନଦୀର ଦୃଶ୍ୟ। କିଭଳି ନଦୀ ଗର୍ଭରେ ବାଲି ଚୋରି ପାଇଁ ନିର୍ମାଣ ହୋଇଛି ଅସ୍ଥାୟୀ ରାସ୍ତା, ଯେଉଁ ଅସ୍ଥାୟୀ ରାସ୍ତା ସାହାଯ୍ୟରେ ବେଆଇନ ଭାବରେ ଚାଲିଛି ବାଲି ଚୋରା କାରବାର। ବେଆଇନ ଭାବରେ ଦୀର୍ଘ ଦିନ ଧରି ଏଠି ବାଲିଘାଟ ଚାଲିଛି, ଆଉ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ କିଛି ଷ୍ଟେପ୍ ନେଉନାହାନ୍ତି। ମଝିରେ ଥରେ ଆସିଥିଲେ, ଅଳ୍ପ ଗୋଟେ ଜାଗାରେ କାଟିକୁଟି ଦେଇଗଲେ, ତାଙ୍କ ଯେଉଁ ବନ୍ଧୁକୁ କାଟିକୁଟି ଦେଇକି ଗଲା ପରେ ପୁଣି ତାଙ୍କ ଭିତରେ କ'ଣ ସେଟିଂ ହେଲା, ତାପରେ ପୁଣି ନିର୍ଧୁମ ଭାବରେ ବାଲି ଚାଲୁଛି। ଏଠି ଶହ ଶହ ଟ୍ରାକ୍ଟର ଟିପର ଆଦି ଗାଡ଼ି ଚାଲୁଛି, ବିରୋଧ ସତ୍ତ୍ୱେ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ଉଠାଉଛନ୍ତି। କେତେ ଦିନ ହେଲା ଏଭଳିଆ ଉଠୁଛନ୍ତି? ଏ ଦୀର୍ଘ ଦିନ ହେଲା ଉଠୁଛି। କାଲି ମିନିମମ୍ 2-3 ବର୍ଷ ହେଲା ବେଆଇନ ବାଲି ଉଠୁଛି। ଆମେ ବି ବହୁତ ଥର ଏଥିପାଇଁ ଅବରୋଧ ବି କରିଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ଆରଆଇଙ୍କ ପାଖକୁ ଯାଇଛୁ, ଦରଖାସ୍ତ ତହସିଲଦାରଙ୍କୁ ଦେଇଛୁ, ଦେଲେ ମଧ୍ୟ ତହସିଲଦାର କୌଣସି କର୍ଣ୍ଣପାତ କରୁନାହାନ୍ତି। ବେଆଇନ ବାଲି ଉଠିବା ଦ୍ୱାରା ଏଠି ଆମର ସାମ୍ନାରେ ସ୍କୁଲ ଅଛି, ତେଣୁ ତହସିଲଦାରଙ୍କୁ ଏ କଥା ବି ଆମେ ସୂଚାଇ ଦେଉଛୁ, ଆଗାମୀ ଦିନରେ ଏହା ପାଇଁ ଯଦି କିଛି ପଦକ୍ଷେପ ନ ନିଅନ୍ତି ଆମେ ତହସିଲ ଅଫିସ ଘେରାଉ କରୁଛୁ। ଆଉ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କିଭଳି ମେସିନ୍ ଲଗାଇ ଟ୍ରାକ୍ଟରରେ ଚାଲିଛି ବାଲି ଚୋରି। ଆନନ୍ଦପୁର ପଞ୍ଚାୟତ ଉତେଇପୁର ନିକଟରେ ଥିବା ବୈତରଣୀ ନଦୀର ଉତେଇପୁର 2 ଘାଟର ଅବଧି ଶେଷ ହୋଇଥିଲେ ମଧ୍ୟ ଦିନବେଳା ଚାଲିଛି ବାଲି ଚୋରି। ସେପଟେ ପ୍ରଶାସନର ଏପ୍ରତି ନଜର ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଇଏ ରେଣ୍ଡମ୍ ବାଲି ଉଠା ଚାଲିଛି, ରାତି ଦିନ ଉଠା ଚାଲିଛି, ଏହାର ପଦକ୍ଷେପ କେହି ନେଉନାହାନ୍ତି। ଆଉ ଗରିବ ସାଧାରଣ ଅଭିଯୋଗ କରିଛନ୍ତି, ଅଭିଯୋଗ ବହୁତ ବାର ହେଲାଣି, କିନ୍ତୁ ଏହାର କର୍ଣ୍ଣପାତ କେହି କରୁନାହାନ୍ତି। ସରକାର ତଳରେ କୌଣସି କର୍ଣ୍ଣପାତ ହେଉନାହିଁ। ଆ ପରେ ଯଦି ନେକ୍ସଟ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ତହସିଲଦାର ଘେରୁ କରିବୁ ବୋଲି କିମ୍ବା ଧାରଣାରେ ବସିବୁ ବୋଲି ପ୍ରତିଶ୍ରୁତି ନେଇଛୁ। ନା, ବାଲିଘାଟ ଆମର ଯଦି ଏଠି କୁହାଯାଉଛି ନିକଟରେ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଉଛି, ବୈତରଣୀ ନଦୀରେ ବିଭିନ୍ନ ସମୟରେ ବାଲିଘାଟ ନିଲାମକୁ ନେଇକି ଗଣ୍ଡଗୋଳ ଉପୁଜିଛି ଏବଂ ସେଥିରେ ବାଲି ମାଫିଆମାନେ ମଧ୍ୟ ସକ୍ରିୟ ହେଉଛନ୍ତି ଏବଂ ଏ ଗଣ୍ଡଗୋଳର ଫାଇଦାର ମାନେ ସୁଯୋଗ ନେଉଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ପୂର୍ବରୁ ହେଉ ଏଯାବତ ହେଉ, ଯଦି ବାଲିଘାଟ ଲିଜ୍ କରାଯାଉଛି, ତାହେଲେ ପୁଣି ଟ୍ରକ୍ ଧରାଯାଉଛି କେମିତି ଏବଂ ବାଲି ବୋଝେଇ ଟ୍ରକ୍ ଆସୁଛି କେମିତି ଏଠିକି ତହସିଲ ଭିତରକୁ? ଗୋଟିଏ ପଟେ ନଦୀ ଗର୍ଭରେ ରାସ୍ତା ନିର୍ମାଣ କରି ବାଲି ଚୋରି ଚାଲିଥିବା ବେଳେ ଧାମନଗର ତହସିଲ ଅଧିକାରୀ କିମ୍ବା ଜଳସେଚନ ବିଭାଗକୁ ଖବର ନାହିଁ। ଏନେଇ ଜଳସେଚନ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଆମ ରିପୋର୍ଟର ଯାଇଥିବା ବେଳେ ଜଳସେଚନ ଅଫିସ ବନ୍ଦ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।